ଆଜି ଆମେ ସମସ୍ତେ ବାହାରି ପଡ଼ିଲୁ ଗର୍ତ୍ତପୁର ମାଉସୀଙ୍କ ଘରକୁ। ମାଉସୀଙ୍କ ପୁଅଙ୍କ ବ୍ରତ ଘର ଥିଲା। ମୋ ଭଉଣୀ ତାର ଆଗରେ ବସିଥିଲା। ତ ବାପା, ମମି, ମୁଁ ଆମେ ସମସ୍ତେ ହିଁ ଆସିଥିଲୁ। ଆମେ ପାଖାପାଖି ଆସି ପହଞ୍ଚି ହିଁ ଗଲୁଣି। କେତେ ଜୋର ଖରା ହେଉଛି। ଆମେ ଭାବିଥିଲୁ ଆଜି ବର୍ଷା ହବ ବୋଲି, ଯେହେତୁ ବର୍ଷା ଦିନ। ସେ ଯାହା ହଉ, ଆଜି ବର୍ଷା ହେଇନି, ଖରା ହେଇଛି। ଆଉ ଏଇଠି ଦେଖ, ଏ ଭ୍ୟୁଟା ମାନେ କେତେ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଠି ସମସ୍ତେ ଆସି ସାରିଥିଲେ ପୁରା। ସମସ୍ତେ ଆଜି ଏକାଠି, ସବୁ ମାଉସୀମାନେ ସମସ୍ତେ ବସିକି ଗପସପ କରିଥିଲେ। ନାନୀ ତ ଝିଅକୁ ଖୁଆଇ ଦେଉଥିଲା। ଦେଖ, ସମସ୍ତେ ତାକୁ ପୁରା ଘେରି ଯାଇଛନ୍ତି। ତ ମୁଁ ଏଠି ସମସ୍ତଙ୍କର ଫଟୋ ଉଠେଇ ଦେଇଥିଲି। ମାଉସୀ, ମାମା, ତ ନାନୀ, ସମସ୍ତଙ୍କର ପୁରା ଆଜି ଫଟୋଗ୍ରାଫି ବଞ୍ଚେଇଥିଲି। ତ ଇଏ ହେଲା ମାଉସୀଙ୍କ ପୁଅ ଲିପୁନ, ତାର ହିଁ ବ୍ରତଘର ହେଉଛି। ତ ବ୍ରତଘରରେ ଏଇଟା ହିଁ ସବୁଠୁ ୟୁନିକ୍ ଲାଗେ, କାନଫୋଡ଼ାଟା। ତ ଏଠି ସବୁ କିଛି ସରିଲା ପରେ ଆମେ ବୁଲାବୁଲି କରିବା ପାଇଁ ପଳେଇ ଆସିଥିଲୁ। ତା ସହିତ କିଛି ଫଟୋ ଫଟୋ ବି ଉଠେଇଥିଲୁ, ସିପୁନ, କୋଇନ୍, ମୁଁ, ଆମେ ସମସ୍ତେ। ତ ସବୁ ସରିଲା ପରେ ଆମେ ପୁଣି ଥରେ ଘରକୁ ବି ପଳେଇଥିଲୁ। ତାପରେ ଆମେ ରୋଷଣୀ ସମସ୍ତେ ବାହାରି ଆସିଥିଲୁ। ତ ଏଠି ଭଗବାନଙ୍କ ଆଶୀର୍ବାଦ ନେବା ସହିତ କିଛି ପୂଜା ପୂଜି ବି କରାଯାଏ। ତ ଏଠି ସବୁ କିଛି ସରିଲା ପରେ ତାକୁ, ସେ ଏଇଥିରେ ଆସିଥିଲା, ତ ଏଇଥିରେ ହିଁ ତାକୁ ନିଆଯାଏ। ଏମିତି ସବୁ କରାଯାଏ। ନାନୀ ଭାଇନାଙ୍କ ଫଟୋ ଉଠେଇ ଦେଇଥିଲୁ ଟିକେ, ମଉସା, ନାନୀ, ଭାଇନା। ସବୁ ସରିଗଲା ତ ଆମେ ଏଇଠି ଖାଇବା ପାଇଁ ପଳେଇ ଆସିଲୁ। ଏଠି ସବୁ କିଛି ଆରେଞ୍ଜମେଣ୍ଟ ହେଇଥିଲା। ତ ଦେଖ, ଗୁପଚୁପ ପାଖରେ କେତେ ଭିଡ଼ ହେଇଥିଲା। ତ ଲାଷ୍ଟରେ ଲିପୁନର ଏଇ ଲୁକ୍। ତ ସମସ୍ତେ ଫଟୋ ଫଟୋ ଉଠେଇଥିଲେ ଏଇଠି ବସି। ତ ମୁଁ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି।